ରାଣୀ ମୋ ପ୍ରିୟତମା ତମେ ଯଦି କହିବ ମୁଁ ତମ ପାଇଁ 4.5 କୋଟି ଜନତିଙ୍କ ସାଙ୍ଗରେ ଲଢ଼ିବି। 4.5 କୋଟି ଲୋକଙ୍କର ମୁହଁକୁ ଯୋଉ ମାନେ କହୁଛନ୍ତି ରାଣୀ ପଣ୍ଡା ଗୋଟେ ସଂସ୍ଥା ନାଚ ବୋଲି। 4.5 କୋଟି ଲୋକଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ, ମୋର ସମ୍ପର୍କ ରାଣୀ ସହିତ। ରାଣୀ ସହିତ ମୁଁ କୋଉ ଗୋଟେ ବ୍ୟକ୍ତି ସହିତ। କଣ କହିଲେ ଆପଣ, କଣ କହିଲେ ମୋତେ? ମୁଁ ବେଶୀ ଆପଣ ଦେଖିଥିଲେ ରାଣୀ ପଣ୍ଡା କୁ ତ କାଉ ଧରି ରାତିରେ ଶୋଇଥିଲା। ମୁଁ ବେଶୀ ନାଇଁ, ଆପଣ ଦେଖିଥିଲେ ରାଣୀ ପଣ୍ଡା ରାଜରାସ୍ତାର ଷ୍ଟ୍ରିଟ୍ ଲାଇଟ୍ ତଳେ ଠିଆ ହେଇ କୋଉ ଟୋକା ସାଙ୍ଗରେ ଚୁପ୍ ଚୁପ୍ ହେଇ ଗପିବା। ଆପଣ ଦେଖିଥିଲେ ରାଣୀ ପଣ୍ଡା କୋଉ ହୋଟେଲରୁ ବାହାରି ମୁହଁରେ କପଡ଼ା ବାନ୍ଧି ଅଟୋରେ ବସି ଯିବା। ଆପଣ ଦେଖିଥିଲେ ରାଣୀ ପଣ୍ଡା କୋଉ ମେଡିସିନ ଷ୍ଟୋର୍ରୁ କଣ୍ଡମ୍ ପ୍ୟାକେଟ୍ କିଣି ତା ପର୍ସରେ ପୁରେଇବା। ଦେଖିଥିଲେ ଆପଣ କ'ଣ ଲେଖୁଥିଲ? ରାଣୀ ମୋ ପ୍ରିୟତମା ତମେ ଯଦି କହିବ ମୁଁ ତମ ପାଇଁ 4.5 କୋଟି ଜନତିଙ୍କ ସାଙ୍ଗରେ ଲଢ଼ିବି। ଆରେ ତମେ ତ ତମ ନନାଙ୍କୁ ସାମ୍ନା କରିପାରୁନ, ତମେ ତ ତମ ବନ୍ଧୁବାନ୍ଧବଙ୍କୁ ସାମ୍ନା କରିପାରୁନ, ତମେ ତ ସମାଜକୁ ସାମ୍ନା କରିପାରୁନ, ତମେ କ'ଣ ମୋ ପାଇଁ ଲଢ଼ିବ? କ'ଣ ସେ କହିଲା ଏମିତି ଗୋଟେ ଝିଅକୁ ଜୀବନ ସାଥୀ କରିବ ଏ କଥା ତୁ ଭାବିପାରୁଛୁ କେମିତି? ନନା ରାଣୀର ମାନସିକ ଅବସ୍ଥା ଭଲ ନାହିଁ, ସେ କାହାକୁ କ'ଣ କହୁଛି ନିଜେ ଜାଣିପାରୁନି, କିନ୍ତୁ ସେ ବହୁତ ଭଲ ଝିଅ ନନା। କିନ୍ତୁ ମୋର ଭଲ ପୁଅ ନୁହଁ, ମୋ ବଂଶର ଉତ୍ତରାଧିକାରୀ ହବା ପାଇଁ ତୁ ସମ୍ପୂର୍ଣ୍ଣ ଅଯୋଗ୍ୟ। ନନା ମୋ କଥା ଥରେ ଶୁଣ, ମୋ କଥା ନେଇ ଶୁଣିଲ ତତେ ୟା ସହିତ ଦେଖିବା ଦୂରର କଥା, ୟା ନଅଟା ଯେମିତି ତୋ ପାଟିରୁ ମୁଁ ନ ଶୁଣେ। ଯଦି ଏ କଥାର ପୁନରାବୃତ୍ତି ହୁଏ ତାହେଲେ ସେଦିନ ମୁଁ ତୋତେ ତେଜପୁତ୍ର କରିଦେବି। ତୁ ବଞ୍ଚି ଥାଉ ଥାଉ ମୁଁ ତୋତେ ସୁଧି ହେଇଯିବି ସୁଧି। ସେସବୁ କରିବା କିଛି ବି ଦରକାର ନାହିଁ, ତା ପୂର୍ବରୁ ଆପଣଙ୍କ ପୁଅ ଜୀବନରୁ ମୁଁ ଚାଲି ଯାଉଛି। ଆରେ ଆପଣଙ୍କ ପୁଅକୁ ମୁଁ ଭଲ ପାଇନଥିଲି, ଆପଣଙ୍କ ପୁଅ ମୋ ପଛରେ ଗୋଡ଼ିଥିଲା, ମୋତେ ବାହା ହେବାର ପ୍ରତିଶ୍ରୁତି ଦେଇଥିଲା। ରାଣୀ ଦେଖ ତମେ ଏ ଭିତରେ କେବେ କେତେ ରାଣୀ ବାହାରିଲେଣି ବୁଝିଲେ? ବହୁତ ସୁନ୍ଦର ବୋଟେ ଆପଣ ପାଇ ଏସ ତ ବନ୍ଧୁ ଟିକଟକରେ ନମଳା ହେଇକି ଦେଇ। ରାଣୀ ତମେ ଆଉ କିଛି ବୁଝିବା ଦରକାର ନାହିଁ। ଆରେ ଯାତ୍ରାପାଠୀ ମାନଙ୍କ କଥାରେ ରାଜି ହେଲେନି ବୋଲି ତ ମୋତେ ଖଣ୍ଡଗିରି ମନା ହେଇଗଲା, ମୋ ବୋଉ ବି ମୋତେ ଘରୁ ବାହାର କରିଦେଲା, ମୋ ମା ପେଟର ଭାଇଟା ତ ମୋତେ ବୁଝିପାରିଲାନି, ତମେ କ'ଣ ମୋତେ ବୁଝିବ?